ଆସନ୍ତୁ, ଆଜି ଆମେ ଆଲୋଚନା କରିବା ସାଲୁଇନ୍ ଟ୍ରିକି ଓଡ଼ିଆ ଗ୍ରାମାରର 5 ନମ୍ବର ବିଷୟର କିଛି ପ୍ରଶ୍ନ। 5 ନମ୍ବର ବିଷୟରେ ରହିଛି ବାକ୍ୟ, ପଦ, ପଦର ପ୍ରକାର ଭେଦ। ଆସନ୍ତୁ, ଏହାର 79 ନମ୍ବର ପ୍ରଶ୍ନକୁ ଯିବା। ବାକ୍ୟରେ ସମ୍ପର୍କିତ କ ସ୍ତମ୍ଭ ଓ ଖ ସ୍ତମ୍ଭକୁ ସଂଯୋଗ କରି ଉପଯୁକ୍ତ ସଠିକ୍ ଉତ୍ତରଟି ବାଛି ଲେଖ। ଏହାର କ ସ୍ତମ୍ଭରେ ରହିଛି କରେ ବାକ୍ୟ ଆରମ୍ଭରେ, ଖରେ ରହିଛି ବାକ୍ୟ ଶେଷରେ, ଗରେ ରହିଛି ବାକ୍ୟରେ ସମ୍ବୋଧନ ପଦ, ଘରେ ରହିଛି ବାକ୍ୟରେ ବିଶେଷଣ ପଦ, ଉଁରେ ରହିଛି ବାକ୍ୟରେ ପଦ ଯୋଜନା। ସେହିପରି ଖ ସ୍ତମ୍ଭକୁ ଗଲେ ରହିଛି ଆଇରେ ଆରମ୍ଭରେ ବା ଶେଷରେ, ଡବଲ ଆଇରେ ରହିଛି ବିଶେଷ୍ୟ ପଦ ପୂର୍ବରୁ, ତ୍ରିପଲ ଆଇରେ ରହିଛି ଆସକ୍ତି, I ଭିରେ ରହିଛି କ୍ରିୟା, ଭିରେ ରହିଛି କର୍ତ୍ତା। ଆସନ୍ତୁ, ଏହାର ସଠିକ୍ ଉତ୍ତରକୁ ଯିବା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, ଅର୍ଥାତ୍ କର ଉତ୍ତର ହେଉଛି ଭି କର୍ତ୍ତା, ଖର ଉତ୍ତର ହେଉଛି I V କ୍ରିୟା, ଗର ଉତ୍ତର ହେଉଛି I ଆରମ୍ଭରେ ବା ଶେଷରେ, ଘର ଉତ୍ତର ହେଉଛି ଡବଲ I ବିଶେଷ୍ୟ ପଦ ପୂର୍ବରୁ, ଉଁର ଉତ୍ତର ହେଉଛି ତ୍ରିପଲ I ଆସକ୍ତି। ଆସନ୍ତୁ, ଏହାର ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏହାର ପରବର୍ତ୍ତୀ ପ୍ରଶ୍ନଟି ରହିଛି 80 ନମ୍ବର ପ୍ରଶ୍ନ। ବାକ୍ୟର ବିଭିନ୍ନ ଅଂଶ କ ସ୍ତମ୍ଭକୁ ଖ ସ୍ତମ୍ଭ ସହ ଯୋଡ଼ି ସଠିକ୍ ଉତ୍ତର ନିର୍ଦ୍ଧାରଣ କର। ଏହାର କ ସ୍ତମ୍ଭରେ ରହିଛି କରେ ଭାବପୂର୍ଣ୍ଣ ଅର୍ଥ ପ୍ରକାଶ, ଖରେ ରହିଛି ବାକ୍ୟର ପ୍ରତ୍ୟେକ ଅଂଶ, ଗରେ ରହିଛି ଆସକ୍ତି, ଘରେ ରହିଛି ପୂର୍ଣ୍ଣ ମନୋଭାବ ପ୍ରକାଶ କରେ ନାହିଁ, ଉଁରେ ରହିଛି ସମାପିକା କ୍ରିୟାଯୁକ୍ତ ଅଂଶ। ସେହିପରି ଖ ସ୍ତମ୍ଭକୁ ଗଲେ ଆଇରେ ରହିଛି ପଦ, ଡବଲ ଆଇରେ ରହିଛି ପଦବିନ୍ୟାସ, ତ୍ରିପଲ ଆଇରେ ରହିଛି ଖଣ୍ଡବାକ୍ୟ, I ଭିରେ ରହିଛି ବାକ୍ୟ, ଭିରେ ରହିଛି ବାକ୍ୟାଂଶ। ଏହାର ସଠିକ୍ ଉତ୍ତରକୁ ଯିବା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ। କର ଉତ୍ତର ହେଉଛି I V ବାକ୍ୟ, ଖର ଉତ୍ତର ହେଉଛି I ପଦ, ଗର ଉତ୍ତର ହେଉଛି ଡବଲ I ପଦ ବିନ୍ୟାସ, ଘର ଉତ୍ତର ହେଉଛି ଭି ବାକ୍ୟାଂଶ, ଉଁର ଉତ୍ତର ହେଉଛି ତ୍ରିପଲ I ଖଣ୍ଡବାକ୍ୟ। ଆସନ୍ତୁ, ଏହାର ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏହାର ପରବର୍ତ୍ତୀ ପ୍ରଶ୍ନ ରହିଛି 81 ନମ୍ବର ପ୍ରଶ୍ନ। ବାକ୍ୟର କ ସ୍ତମ୍ଭକୁ ଖ ସ୍ତମ୍ଭ ସହିତ ମିଳନ କରି ଉପଯୁକ୍ତ ଉତ୍ତର ନିର୍ଦ୍ଧାରଣ କର। କ ସ୍ତମ୍ଭରେ ରହିଛି କରେ ବାକ୍ୟର ସର୍ବନିମ୍ନ ଏକକ, ଖରେ ରହିଛି ବାକ୍ୟ ଗଠନ ଦୃଷ୍ଟିରୁ, ଗରେ ରହିଛି ବାକ୍ୟ ପ୍ରକାର୍ଯ୍ୟ ଦୃଷ୍ଟିରୁ, ଘରେ ରହିଛି ବାକ୍ୟର ସମାପ୍ତି ବୁଝାଏ, ଉଁରେ ରହିଛି ବାକ୍ୟର ନିର୍ଦ୍ଦିଷ୍ଟ ଅଂଶ। ସେହିପରି ଖ ସ୍ତମ୍ଭରେ ରହିଛି ଆଇରେ ତିନି ପ୍ରକାର, ଡବଲ ଆଇରେ ରହିଛି ବାକ୍ୟାଂଶ, ତ୍ରିପଲ ଆଇରେ ରହିଛି ସମାପିକା କ୍ରିୟା, I ଭିରେ ରହିଛି ପଦ, ଭିରେ ରହିଛି ପାଞ୍ଚ ପ୍ରକାର। ଆସନ୍ତୁ, ଏହାର ସଠିକ୍ ଉତ୍ତର ଜାଣିବା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି। କର ଉତ୍ତର ହେଉଛି I V ପଦ, ଖର ଉତ୍ତର ହେଉଛି I ତିନି ପ୍ରକାର, ଗର ଉତ୍ତର ହେଉଛି ଭି ପାଞ୍ଚ ପ୍ରକାର, ଘର ଉତ୍ତର ହେଉଛି ତ୍ରିପଲ I ସମାପିକା କ୍ରିୟା, ଉଁର ଉତ୍ତର ହେଉଛି ଡବଲ I ବାକ୍ୟାଂଶ। ଆସନ୍ତୁ, ଏହାର ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି 82 ନମ୍ବର ପ୍ରଶ୍ନ। କ ସ୍ତମ୍ଭର ବାକ୍ୟ ସମ୍ବନ୍ଧିତ ଖ ସ୍ତମ୍ଭ ସହିତ ମିଳନ କରି ଉପଯୁକ୍ତ ଉତ୍ତର ବାଛି ଲେଖ। କ ସ୍ତମ୍ଭରେ ରହିଛି କରେ ଏକମାତ୍ର ସମାପିକା କ୍ରିୟା, ଖରେ ରହିଛି ନିର୍ଭରଶୀଳ ଦୁଇରୁ ଅଧିକ ସରଳ ବାକ୍ୟ, ଗରେ ରହିଛି ଦୁଇ ବା ଅଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟ ସମନ୍ୱୟ, ଘରେ ରହିଛି ପୂର୍ଣ୍ଣାଙ୍ଗ ସାର୍ଥକ ଉକ୍ତି, ଉଁରେ ରହିଛି ବାକ୍ୟରେ ଯାହା ବିଷୟରେ କୁହାଯାଏ। ସେହିପରି ଖ ସ୍ତମ୍ଭରେ ରହିଛି ଆଇରେ ଯୌଗିକ ବାକ୍ୟ, ଡବଲ ଆଇରେ ରହିଛି ମିଶ୍ର ବାକ୍ୟ, ତ୍ରିପଲ ଆଇରେ ରହିଛି କର୍ତ୍ତା, I ଭିରେ ରହିଛି ସରଳ ବାକ୍ୟ, ଭିରେ ରହିଛି ବାକ୍ୟ। ଆସନ୍ତୁ ଏହାର ସଠିକ୍ ଉତ୍ତର ଦେଖିବା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ଅର୍ଥାତ୍ କର ଉତ୍ତର ହେଉଛି I V ସରଳ ବାକ୍ୟ, ଖର ଉତ୍ତର ହେଉଛି I ଯୌଗିକ ବାକ୍ୟ, ଗର ଉତ୍ତର ହେଉଛି ଡବଲ୍ I ମିଶ୍ର ବାକ୍ୟ, ଘର ଉତ୍ତର ହେଉଛି ଭି ବାକ୍ୟ, ଉଁର ଉତ୍ତର ହେଉଛି ତ୍ରିପଲ୍ I କର୍ତ୍ତା। ଆସନ୍ତୁ ଏହାର ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏହାର ପରବର୍ତ୍ତୀ ପ୍ରଶ୍ନଟି ହେଉଛି 83 ନମ୍ବର ପ୍ରଶ୍ନ। ବିଭିନ୍ନ ବାକ୍ୟକୁ ବୁଝି କ ସ୍ତମ୍ଭ ଓ ଖ ସ୍ତମ୍ଭକୁ ମିଳିତ କରି ସଠିକ୍ ଉତ୍ତରଟି ବାଛି ଲେଖ। ଏହାର କ ସ୍ତମ୍ଭରେ ରହିଛି କରେ ନିର୍ଦ୍ଦିଷ୍ଟ ବିଷୟକ ବକ୍ତବ୍ୟ ପ୍ରକାଶ, ଖରେ ରହିଛି ଅନୁରୋଧ ଭାବ ପ୍ରକାଶ, ଗରେ ରହିଛି ପ୍ରଶ୍ନର ସୂଚନା ପ୍ରଦାନ, ଘରେ ରହିଛି ଆଶ୍ଚର୍ଯ୍ୟ ଭାବ ପ୍ରକାଶ, ଉଁରେ ରହିଛି ନାସ୍ତିର ସୂଚନା। ସେହିପରି ଖ ସ୍ତମ୍ଭରେ ରହିଛି ଆଇରେ ପ୍ରଶ୍ନସୂଚକ ବାକ୍ୟ, ଡବଲ୍ ଆଇରେ ବିସ୍ମୟ ସୂଚକ ବାକ୍ୟ, ତ୍ରିପଲ୍ ଆଇରେ ରହିଛି ନାସ୍ତି ସୂଚକ ବାକ୍ୟ, I ଭିରେ ରହିଛି ବିବୃତି ସୂଚକ ବାକ୍ୟ, ଭିରେ ରହିଛି ଅନୁରୋଧ ସୂଚକ ବାକ୍ୟ। ଆସନ୍ତୁ ଏହାର ସଠିକ୍ ଉତ୍ତରଟି ଜାଣିବା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ। କର ଉତ୍ତର ହେଉଛି I V ବିବୃତି ସୂଚକ ବାକ୍ୟ, ଖର ଉତ୍ତର ହେଉଛି ଭି ଅନୁରୋଧ ସୂଚକ ବାକ୍ୟ, ଗର ଉତ୍ତର ହେଉଛି I ପ୍ରଶ୍ନସୂଚକ ବାକ୍ୟ, ଘର ଉତ୍ତର ହେଉଛି ଡବଲ୍ I ବିସ୍ମୟ ସୂଚକ ବାକ୍ୟ, ଉଁର ଉତ୍ତର ହେଉଛି ତ୍ରିପଲ୍ I ନାସ୍ତି ସୂଚକ ବାକ୍ୟ। ଆସନ୍ତୁ ଏହାର ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏହାର ପରବର୍ତ୍ତୀ ପ୍ରଶ୍ନଟି ହେଉଛି 84 ନମ୍ବର ପ୍ରଶ୍ନ। ବିଭିନ୍ନ ବାକ୍ୟଗୁଡ଼ିକ କ ସ୍ତମ୍ଭ ସହିତ ମିଳନ କରି ସଠିକ୍ ଉତ୍ତର ବାଛି ଲେଖ। ଏହାର କ ସ୍ତମ୍ଭରେ ରହିଛି କରେ ହରି ଭଲ ନାଚୁଛି ଓ ସୁନାମ ଅର୍ଜୁଛି, ଖରେ ରହିଛି ଯେହେତୁ ଝଡ଼ କମିଗଲା ତେଣୁ ପିଲାମାନେ ଗଲେ, ଗରେ ରହିଛି ଗୋପବନ୍ଧୁ ଦେଶ ସେବା କରୁଥିଲେ, ଘରେ ରହିଛି ବାକ୍ୟର ସମନ୍ୱିତ ରୂପ, ଉଁରେ ରହିଛି ନ ପଦଟି ବାକ୍ୟର। ସେହିପରି ଖ ସ୍ତମ୍ଭରେ ରହିଛି ଆଇରେ ସରଳ ବାକ୍ୟ, ଡବଲ୍ ଆଇରେ ରହିଛି କ୍ରିୟାପଦ ପୂର୍ବରୁ, ତ୍ରିପଲ୍ ଆଇରେ ରହିଛି ଯୌଗିକ ବାକ୍ୟ, I ଭିରେ ରହିଛି ଜଟିଳ ବାକ୍ୟ, ଭିରେ ରହିଛି ମିଶ୍ର ବାକ୍ୟ। ଆସନ୍ତୁ ଏହାର ସଠିକ୍ ଉତ୍ତରଟି ଜାଣିବା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ। କର ଉତ୍ତର ହେଉଛି ତ୍ରିପଲ୍ I ଯୌଗିକ ବାକ୍ୟ, ଖର ଉତ୍ତର ହେଉଛି I V ଜଟିଳ ବାକ୍ୟ, ଗର ଉତ୍ତର ହେଉଛି I ସରଳ ବାକ୍ୟ, ଘର ଉତ୍ତର ହେଉଛି ଭି ମିଶ୍ର ବାକ୍ୟ, ଉଁର ଉତ୍ତର ହେଉଛି ଡବଲ୍ I କ୍ରିୟାପଦ ପୂର୍ବରୁ। ଆସନ୍ତୁ ଏହାର ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏହାର ପରବର୍ତ୍ତୀ ପ୍ରଶ୍ନଟି ହେଉଛି 85 ନମ୍ବର ପ୍ରଶ୍ନ। କ ସ୍ତମ୍ଭକୁ ଖ ସ୍ତମ୍ଭ ସହିତ ସମ୍ପର୍କ କରି ବାକ୍ୟଗୁଡ଼ିକ ଜାଣ ଓ ସଠିକ୍ ଉତ୍ତର ଦିଅ। କ ସ୍ତମ୍ଭରେ ରହିଛି କରେ ଆଜି କେତେ ତାରିଖ, ଖରେ ରହିଛି ସାରଳା ଦାସ ଆଦିକବି ଅଟନ୍ତି, ଗରେ ରହିଛି ବିଜୁବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି, ଘରେ ରହିଛି ଚିତ୍ରଟି କେଡ଼େ ସୁନ୍ଦର, ଉଁରେ ରହିଛି ଶିକ୍ଷକ ଛାତ୍ରଙ୍କୁ ବହି ଆଣିବାକୁ କହିଲେ। ସେହିପରି ଖ ସ୍ତମ୍ଭରେ ରହିଛି ଆଇରେ ବିସ୍ମୟ ସୂଚକ ବାକ୍ୟ, ଡବଲ୍ ଆଇରେ ରହିଛି ନାସ୍ତି ସୂଚକ ବାକ୍ୟ, ତ୍ରିପଲ୍ ଆଇରେ ରହିଛି ଆଦେଶବାଚକ ବାକ୍ୟ, I ଭିରେ ରହିଛି ପ୍ରଶ୍ନସୂଚକ ବାକ୍ୟ, ଭିରେ ରହିଛି ବିବୃତି ସୂଚକ ବାକ୍ୟ। ସେହିପରି ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ। କର ଉତ୍ତର ହେଉଛି I V ପ୍ରଶ୍ନସୂଚକ ବାକ୍ୟ, ଖର ଉତ୍ତର ହେଉଛି ଭି ବିବୃତି ସୂଚକ ବାକ୍ୟ, ଗର ଉତ୍ତର ହେଉଛି ଡବଲ୍ I ନାସ୍ତି ସୂଚକ ବାକ୍ୟ, ଘର ଉତ୍ତର ହେଉଛି I ବିସ୍ମୟ ସୂଚକ ବାକ୍ୟ, ଉଁର ଉତ୍ତର ହେଉଛି ତ୍ରିପଲ୍ I ଆଦେଶବାଚକ ବାକ୍ୟ। ଆସନ୍ତୁ ଏହାର ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏହାର ପରବର୍ତ୍ତୀ ପ୍ରଶ୍ନଟି ହେଉଛି 86 ନମ୍ବର ପ୍ରଶ୍ନ। ବିଭିନ୍ନ ବାକ୍ୟର କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ମିଳନ କରି ସଠିକ୍ ଉତ୍ତର ଦିଅ। କ ସ୍ତମ୍ଭରେ ରହିଛି କରେ ସରଳ ବାକ୍ୟ, ଖରେ ରହିଛି ଯୌଗିକ ବାକ୍ୟ, ଗରେ ରହିଛି ଜଟିଳ ବାକ୍ୟ, ଘରେ ରହିଛି ଖଣ୍ଡ ବାକ୍ୟ, ଉଁରେ ରହିଛି ଗୌଣ କର୍ମ ପୂର୍ବରୁ। ସେହିପରି ଖ ସ୍ତମ୍ଭରେ ରହିଛି ଦୁଇ କର୍ମ କ୍ରିୟାର ମୁଖ୍ୟ କର୍ମ, ଡବଲ୍ ଆଇରେ ରହିଛି ଦୁଇରୁ ଅଧିକ ସମାପିକା କ୍ରିୟା, ତ୍ରିପଲ୍ ଆଇରେ ରହିଛି ଗୋଟିଏ ସମାପିକା କ୍ରିୟା, ଆଇଭିରେ ରହିଛି ଦୁଇଟି ସମାପିକା କ୍ରିୟା, ଭିରେ ରହିଛି ସମାପିକା କ୍ରିୟାଯୁକ୍ତ ଅଂଶ। ଆସନ୍ତୁ ଏହାର ସଠିକ୍ ଉତ୍ତରଟି ଜାଣିବା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ। କର ଉତ୍ତର ହେଉଛି ତ୍ରିପଲ୍ I ଗୋଟିଏ ସମାପିକା କ୍ରିୟା, ଖର ଉତ୍ତର ହେଉଛି I V ଦୁଇଟି ସମାପିକା କ୍ରିୟା, ଗର ଉତ୍ତର ହେଉଛି ଡବଲ୍ I ଦୁଇରୁ ଅଧିକ ସମାପିକା କ୍ରିୟା, ଘର ଉତ୍ତର ହେଉଛି ଭି ସମାପିକା କ୍ରିୟାଯୁକ୍ତ ଅଂଶ, ଉଁର ଉତ୍ତର ହେଉଛି I ଦୁଇ କର୍ମ କ୍ରିୟାର ମୁଖ୍ୟ କର୍ମ। ଆସନ୍ତୁ ଏହାର ପରବର୍ତ୍ତୀ ପ୍ରଶ୍ନକୁ ଯିବା। 87 ନମ୍ବର ପ୍ରଶ୍ନଟି ହେଉଛି, ବାକ୍ୟର ବିଭିନ୍ନତାରେ କ ସ୍ତମ୍ଭକୁ ଖ ସ୍ତମ୍ଭ ସହିତ ଯୋଡ଼ି ଉପଯୁକ୍ତ ଉତ୍ତର ନିର୍ଦ୍ଧାରଣ କର। ଏହାର କ ସ୍ତମ୍ଭରେ ରହିଛି କରେ ବାକ୍ୟ, ଖରେ ରହିଛି ବାକ୍ୟର କର୍ତ୍ତା, ଗରେ ରହିଛି ବାକ୍ୟର କ୍ରିୟା, ଘରେ ରହିଛି ବାକ୍ୟାଂଶ, ଉଁରେ ରହିଛି ବାକ୍ୟରେ ସମାପିକା କ୍ରିୟା ଥିଲେ। ସେହିପରି ଖ ସ୍ତମ୍ଭରେ ରହିଛି ଆଇରେ ଉଦ୍ଦେଶ୍ୟ, ଡବଲ୍ ଆଇରେ ସମାପ୍ତି, ତ୍ରିପଲ୍ ଆଇରେ ତିନି ପ୍ରକାର, ଆଇଭିରେ ଗୋଟିଏ କର୍ତ୍ତା ପ୍ଲସ୍ ସମାପିକା କ୍ରିୟା, ଭିରେ ରହିଛି ବିଧେୟ। ଆସନ୍ତୁ ଏହାର ସଠିକ୍ ଉତ୍ତରଟି ଜାଣିବା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି। କର ଉତ୍ତର ହେଉଛି I V ଗୋଟିଏ କର୍ତ୍ତା ପ୍ଲସ୍ ସମାପିକା କ୍ରିୟା, ଖର ଉତ୍ତର ହେଉଛି I ଉଦ୍ଦେଶ୍ୟ, ଗର ଉତ୍ତର ହେଉଛି ଭି ବିଧେୟ, ଘର ଉତ୍ତର ହେଉଛି ତ୍ରିପଲ୍ I ତିନି ପ୍ରକାର, ଉଁର ଉତ୍ତର ହେଉଛି ଡବଲ୍ I ସମାପ୍ତି। ଆସନ୍ତୁ ଏହାର ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏହାର ପରବର୍ତ୍ତୀ ପ୍ରଶ୍ନ ହେଉଛି 88 ନମ୍ବର ପ୍ରଶ୍ନ। 88 ନମ୍ବର ପ୍ରଶ୍ନରେ ରହିଛି, ବିଭିନ୍ନ ବାକ୍ୟର ଖ ସ୍ତମ୍ଭକୁ କ ସ୍ତମ୍ଭ ସହିତ ମିଳନ କରି ସଠିକ୍ ଉତ୍ତର ଦିଅ। କ ସ୍ତମ୍ଭରେ ରହିଛି କରେ ଉପବାକ୍ୟ ବା ଆଶ୍ରିତ ବାକ୍ୟ, ଖରେ ରହିଛି ପ୍ରଧାନ ଉପବାକ୍ୟ, ଗରେ ରହିଛି ବାକ୍ୟଖଣ୍ଡ ମିଶ୍ରଣ, ଘରେ ରହିଛି ଏକାଧିକ ସରଳ ବାକ୍ୟ, ଉଁରେ ରହିଛି ଏକମାତ୍ର ସମାପିକା କ୍ରିୟା। ସେହିପରି ଖ ସ୍ତମ୍ଭରେ ରହିଛି ଆଇରେ ସରଳ ବାକ୍ୟ, ଡବଲ୍ ଆଇରେ ରହିଛି ଜଟିଳ ବାକ୍ୟ, ତ୍ରିପଲ୍ ଆଇରେ ରହିଛି ଅପ୍ରଧାନ ବାକ୍ୟ, ଆଇଭିରେ ରହିଛି ପ୍ରଧାନ ବାକ୍ୟ, ଭିରେ ରହିଛି ଯୌଗିକ ବାକ୍ୟ। ଆସନ୍ତୁ ଏହାର ସଠିକ୍ ଉତ୍ତର ଜାଣିବା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ। କର ଉତ୍ତର ହେଉଛି ତ୍ରିପଲ୍ I ଅପ୍ରଧାନ ବାକ୍ୟ, ଖର ଉତ୍ତର ହେଉଛି I V ପ୍ରଧାନ ବାକ୍ୟ, ଗର ଉତ୍ତର ହେଉଛି ଡବଲ୍ I ଜଟିଳ ବାକ୍ୟ, ଘର ଉତ୍ତର ହେଉଛି ଭି ଯୌଗିକ ବାକ୍ୟ, ଉଁର ଉତ୍ତର ହେଉଛି I ସରଳ ବାକ୍ୟ। ଆସନ୍ତୁ ଏହାର ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ରହିଛି 89 ନମ୍ବର ପ୍ରଶ୍ନ। ସମସ୍ତ ବାକ୍ୟଗୁଡ଼ିକର ଭିନ୍ନତାକୁ ଜାଣି କ ସ୍ତମ୍ଭକୁ ଖ ସ୍ତମ୍ଭ ସହ ମିଳନ କର ଓ ସଠିକ୍ ଉତ୍ତର ଲେଖ। କ ସ୍ତମ୍ଭରେ ରହିଛି କରେ ଦେଶବାସୀ ନିର୍ଭୀକ ହୁଅନ୍ତୁ, ଖରେ ରହିଛି ଶିଶୁ ହସିଲେ ଦୁନିଆ ହସେ, ଗରେ ରହିଛି ଶିଶୁ ଦିବସ କେବେ ପାଳିତ ହୁଏ, ଘରେ ରହିଛି ସମସ୍ତେ ଜାଣନ୍ତି ଯୁଗେ ଯୁଗେ ସତ୍ୟର ବିଜୟ ହୁଏ, ଉଁରେ ରହିଛି ବର୍ଷା ଆସୁଛି ଶୀଘ୍ର ଶୀଘ୍ର ଘରକୁ ଫେରିଯାଅ। ସେହିପରି ଖ ସ୍ତମ୍ଭରେ ରହିଛି ଆଇରେ ବିବୃତି ସୂଚକ ବାକ୍ୟ, ଡବଲ୍ ଆଇରେ ରହିଛି ପ୍ରଶ୍ନ ସୂଚକ ବାକ୍ୟ, ତ୍ରିପଲ୍ ଆଇରେ ରହିଛି ଯୌଗିକ ବାକ୍ୟ, ଆଇଭିରେ ରହିଛି ଆଦେଶ ସୂଚକ ବାକ୍ୟ, ଭିରେ ରହିଛି ଜଟିଳ ବାକ୍ୟ। ଆସନ୍ତୁ ଏହାର ଉତ୍ତରଟି ଜାଣିବା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ। କର ଉତ୍ତର ହେଉଛି I V ଆଦେଶ ସୂଚକ ବାକ୍ୟ, ଖର ଉତ୍ତର ହେଉଛି I ବିବୃତି ସୂଚକ ବାକ୍ୟ, ଗର ଉତ୍ତର ହେଉଛି ଡବଲ୍ I ପ୍ରଶ୍ନ ସୂଚକ ବାକ୍ୟ, ଘର ଉତ୍ତର ହେଉଛି ଭି ଜଟିଳ ବାକ୍ୟ, ଉଁର ଉତ୍ତର ହେଉଛି ତ୍ରିପଲ୍ I ଯୌଗିକ ବାକ୍ୟ। ଆସନ୍ତୁ ଏହାର ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏହାର ପରବର୍ତ୍ତୀ ପ୍ରଶ୍ନଟି ହେଉଛି 90 ନମ୍ବର ପ୍ରଶ୍ନ। ବିଭିନ୍ନ ପଦ କ ସ୍ତମ୍ଭକୁ ଖ ସ୍ତମ୍ଭ ସହିତ ସଂଯୋଗ କରି ସଠିକ୍ ଉତ୍ତର ଲେଖ। କ ସ୍ତମ୍ଭରେ ରହିଛି କରେ ପଦ, ଖରେ ରହିଛି ବିଶେଷ୍ୟ ପଦ, ଗରେ ରହିଛି ବିଶେଷଣ ପଦ, ଘରେ ରହିଛି ସର୍ବନାମ ପଦ, ଓରେ ରହିଛି କ୍ରିୟାପଦ। ସେହିପରି ଖ ସ୍ତମ୍ଭରେ ରହିଛି ଆଇରେ ସକର୍ମକ କ୍ରିୟା, ଡବଲ ଆଇରେ ରହିଛି ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ, ତ୍ରିପଲ ଆଇରେ ରହିଛି ପୁରୁଷବାଚକ ସର୍ବନାମ, ଆଇଭିରେ ରହିଛି 5 ପ୍ରକାର, ଭିରେ ରହିଛି ବାକ୍ୟରେ ସାର୍ଥକ ଶବ୍ଦ। ଆସନ୍ତୁ ଏହାର ସଠିକ୍ ଉତ୍ତରଟି ଜାଣିବା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ। କର ଉତ୍ତର ହେଉଛି ଭି ବାକ୍ୟରେ ସାର୍ଥକ ଶବ୍ଦ, ଖର ଉତ୍ତର ହେଉଛି I V 5 ପ୍ରକାର, ଗର ଉତ୍ତର ହେଉଛି ଡବଲ I ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ, ଘର ଉତ୍ତର ହେଉଛି ତ୍ରିପଲ I ପୁରୁଷବାଚକ ସର୍ବନାମ, ମୋର ଉତ୍ତର ହେଉଛି I ସକର୍ମକ କ୍ରିୟା। ଆସନ୍ତୁ ଏହାର ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି 91 ନମ୍ବର ପ୍ରଶ୍ନ। ସମସ୍ତ ପଦ କ ସ୍ତମ୍ଭକୁ ଖ ସ୍ତମ୍ଭ ସହ ମିଶାଇ ଉପଯୁକ୍ତ ଉତ୍ତର ଦିଅ। କ ସ୍ତମ୍ଭରେ ରହିଛି କରେ ବିଶେଷ୍ୟ ପଦ, ଖରେ ରହିଛି ବିଶେଷଣ ପଦ, ଗରେ ରହିଛି ସର୍ବନାମ ପଦ, ଘରେ ରହିଛି ଅବ୍ୟୟ ପଦ, ଉଁରେ ରହିଛି କ୍ରିୟାପଦ। ଖ ସ୍ତମ୍ଭରେ ରହିଛି ବିଧେୟ ବିଶେଷଣ, ଡବଲ ଆଇରେ ରହିଛି ସଂଯୋଜକ ଅବ୍ୟୟ, ତ୍ରିପଲ ଆଇରେ ରହିଛି ସମାପିକା କ୍ରିୟା, I ଭିରେ ରହିଛି ଜାତିବାଚକ, ଭିରେ ରହିଛି ସମ୍ବନ୍ଧବାଚକ। ଆସନ୍ତୁ ଏହାର ଉତ୍ତର ଜାଣିବା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ। କର ଉତ୍ତର ହେଉଛି I V ଜାତିବାଚକ, ଖର ଉତ୍ତର ହେଉଛି I ବିଧେୟ ବିଶେଷଣ, ଗର ଉତ୍ତର ହେଉଛି ଭି ସମ୍ବନ୍ଧବାଚକ, ଘର ଉତ୍ତର ହେଉଛି ଡବଲ I ସଂଯୋଜକ ଅବ୍ୟୟ, ଉଁର ଉତ୍ତର ହେଉଛି ତ୍ରିପଲ I ସମାପିକା କ୍ରିୟା। ଆସନ୍ତୁ ଏହାର ପରବର୍ତ୍ତୀ ପ୍ରଶ୍ନକୁ ଯିବା। 92 ନମ୍ବର ପ୍ରଶ୍ନଟି ହେଉଛି ବିଭିନ୍ନ ବିଶେଷ୍ୟ ପଦ କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ସଂଯୋଗ କରି ସଠିକ୍ ଉତ୍ତର ବାଛି ଲେଖ। କ ସ୍ତମ୍ଭରେ ରହିଛି କରେ ନାମବାଚକ ବିଶେଷ୍ୟ, ଖରେ ରହିଛି ଜାତିବାଚକ ବିଶେଷ୍ୟ, ଗରେ ରହିଛି ବସ୍ତୁବାଚକ ବିଶେଷ୍ୟ, ଘରେ ରହିଛି ଗୁଣବାଚକ ବିଶେଷ୍ୟ, ଉଁରେ ରହିଛି କ୍ରିୟାବାଚକ ବିଶେଷ୍ୟ। ଖ ସ୍ତମ୍ଭରେ ରହିଛି ଆଇରେ ବାଘ, ଡବଲ ଆଇରେ ରହିଛି ଭଦ୍ରତା, ତ୍ରିପଲ ଆଇରେ ରହିଛି ମାଘ ମାସ, I ଭିରେ ରହିଛି ସୁନା, ଭିରେ ରହିଛି ଭଜନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ। କର ଉତ୍ତର ହେଉଛି ତ୍ରିପଲ I ମାଘ ମାସ, ଖର ଉତ୍ତର ହେଉଛି I ବାଘ, ଗର ଉତ୍ତର ହେଉଛି I V ସୁନା, ଘର ଉତ୍ତର ହେଉଛି ଡବଲ I ଭଦ୍ରତା, ଉଁର ଉତ୍ତର ହେଉଛି ଭି ଭଜନ। ଆସନ୍ତୁ ଏହାର ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏହାର ପରବର୍ତ୍ତୀ ପ୍ରଶ୍ନଟି ହେଉଛି 93 ନମ୍ବର ପ୍ରଶ୍ନ। ବିଭିନ୍ନ ପଦ କ ସ୍ତମ୍ଭକୁ ଖ ସ୍ତମ୍ଭ ସହ ସମ୍ପର୍କ ସ୍ଥାପନ କରି ସଠିକ୍ ଉତ୍ତରଟି ବାଛି ଲେଖ। କ ସ୍ତମ୍ଭରେ ରହିଛି କରେ ନାମବାଚକ ବିଶେଷ୍ୟ, ଖରେ ରହିଛି ବିଶେଷଣ ପଦ, ଗରେ ରହିଛି ସର୍ବନାମ ପଦ, ଘରେ ରହିଛି ଅବ୍ୟୟ ପଦ, ଉଁରେ ରହିଛି କ୍ରିୟାପଦ। ଖ ସ୍ତମ୍ଭରେ ରହିଛି ଆଇରେ ବିଶେଷଣର ବିଶେଷଣ, ଡବଲ ଆଇରେ ରହିଛି ନିର୍ଦ୍ଦେଶବାଚକ, ତ୍ରିପଲ ଆଇରେ ରହିଛି ଅସମାପିକା କ୍ରିୟାପଦ, I ଭିରେ ରହିଛି ସଂଜ୍ଞାବାଚକ ବିଶେଷ୍ୟ, ଭିରେ ରହିଛି ବିଯୋଜକ ଅବ୍ୟୟ। ସେହିପରି ଏହାର ଉତ୍ତରକୁ ଜାଣିବା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ। କର ଉତ୍ତର ହେଉଛି I V ସଂଜ୍ଞାବାଚକ ବିଶେଷ୍ୟ, ଖର ଉତ୍ତର ହେଉଛି I ବିଶେଷଣର ବିଶେଷଣ, ଗର ଉତ୍ତର ହେଉଛି ଡବଲ I ବିଶେଷ ନିର୍ଦ୍ଦେଶବାଚକ, ଘର ଉତ୍ତର ହେଉଛି ଭି ବିଯୋଜକ ଅବ୍ୟୟ, ଉଁର ଉତ୍ତର ହେଉଛି ତ୍ରିପଲ I ଅସମାପିକା କ୍ରିୟାପଦ। ଆସନ୍ତୁ ଏହାର ପରବର୍ତ୍ତୀ ପ୍ରଶ୍ନକୁ ଯିବା। 54 ନମ୍ବର ପ୍ରଶ୍ନଟି ହେଉଛି ବାକ୍ୟ ସମ୍ପର୍କିତ କ ସ୍ତମ୍ଭକୁ ଖ ସ୍ତମ୍ଭ ସହ ମିଳିତ କରି ଉପଯୁକ୍ତ ଉତ୍ତର ବାଛି ଲେଖ। କ ସ୍ତମ୍ଭରେ ରହିଛି ସାର୍ଥକ ବର୍ଣ୍ଣ ସମଷ୍ଟି, ଖରେ ରହିଛି ମୂଳ ଶବ୍ଦ, ଗରେ ରହିଛି ଭାବ ପ୍ରକାଶ ପୂର୍ଣ୍ଣାଙ୍ଗ ଉକ୍ତି, ଘରେ ରହିଛି ବାକ୍ୟର ପ୍ରତ୍ୟେକ ଅଂଶ, ଉଁରେ ରହିଛି ଶବ୍ଦ ଓ ଧାତୁ। ସେହିପରି ଖ ସ୍ତମ୍ଭରେ ରହିଛି ଆଇରେ ପଦ, ଡବଲ ଆଇରେ ପ୍ରକୃତି, ତ୍ରିପଲ ଆଇରେ ଶବ୍ଦ, I ଭିରେ ପ୍ରତିପାଦିକ, ଭିରେ ରହିଛି ବାକ୍ୟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ। କର ଉତ୍ତର ହେଉଛି ତ୍ରିପଲ I ଶବ୍ଦ, ଖର ଉତ୍ତର ହେଉଛି I V ପ୍ରତିପାଦିକ, ଗର ଉତ୍ତର ହେଉଛି ଭି ବାକ୍ୟ, ଘର ଉତ୍ତର ହେଉଛି I ପଦ, ଉଁର ଉତ୍ତର ହେଉଛି ଡବଲ I ପ୍ରକୃତି। ଆସନ୍ତୁ ଏହାର ପରବର୍ତ୍ତୀ ପ୍ରଶ୍ନକୁ ଯିବା। 95 ନମ୍ବର ପ୍ରଶ୍ନଟି ହେଉଛି, ବିଭିନ୍ନ ବିଶେଷ୍ୟ ପଦର କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ସମ୍ପର୍କ କରି ଉପଯୁକ୍ତ ଉତ୍ତର ଦିଅ। କ ସ୍ତମ୍ଭରେ ରହିଛି କରେ ପଦ, ଖରେ ରହିଛି ବିଶେଷ୍ୟ ପଦ, ଗରେ ରହିଛି ବିଶେଷ୍ୟ ପଦ, ଘରେ ରହିଛି ବ୍ୟକ୍ତିବାଚକ ବିଶେଷ୍ୟ, ଉଁରେ ରହିଛି ଜାତିବାଚକ ବିଶେଷ୍ୟ। ଖ ସ୍ତମ୍ଭରେ ରହିଛି ଆଇରେ ନାମବାଚକ ପଦ, ଡବଲ ଆଇରେ ରହିଛି 5 ପ୍ରକାର, ତ୍ରିପଲ ଆଇରେ ରହିଛି ଏକ ବା ଏକାଧିକ ନାମ, ଆଇଭିରେ ରହିଛି ପ୍ରତିପାଦିକ ବାକ୍ୟରେ ବ୍ୟବହୃତ, ଭିରେ ରହିଛି ସଂଜ୍ଞାବାଚକ ବିଶେଷ୍ୟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି। କର ଉତ୍ତର ହେଉଛି ଆଇଭି ପ୍ରତିପାଦିକ ବାକ୍ୟରେ ବ୍ୟବହୃତ, ଖର ଉତ୍ତର ହେଉଛି I ନାମବାଚକ ପଦ, ଗର ଉତ୍ତର ହେଉଛି ଡବଲ I 5 ପ୍ରକାର, ଘର ଉତ୍ତର ହେଉଛି ଭି ସଂଜ୍ଞାବାଚକ ବିଶେଷ୍ୟ, ଉଁର ଉତ୍ତର ହେଉଛି ତ୍ରିପଲ I ଏକ ବା ଏକାଧିକ ନାମ। ଆସନ୍ତୁ ଏହାର ପରବର୍ତ୍ତୀ ପ୍ରଶ୍ନକୁ ଯିବା। 96 ନମ୍ବର ପ୍ରଶ୍ନଟି ହେଉଛି, ସମସ୍ତ ପଦଗୁଡ଼ିକ କ ସ୍ତମ୍ଭ ସହ ଖ ସ୍ତମ୍ଭ ସମ୍ପର୍କ କରି ସଠିକ୍ ଉତ୍ତର ଦିଅ। କ ସ୍ତମ୍ଭରେ ରହିଛି କରେ ପ୍ରତିପାଦିକ, ଖରେ ରହିଛି ଧାତୁ, ଗରେ ରହିଛି ଧାତୁ ଓ ପ୍ରତିପାଦିକ, ଘରେ ରହିଛି ଶୁଦ୍ଧ ରୂପ ଓ ମିଶ୍ର ରୂପ, ଉଁରେ ରହିଛି ଧ୍ୱନି ମିଶି ଅର୍ଥ ପ୍ରକାଶ। ସେହିପରି ଖ ସ୍ତମ୍ଭରେ ରହିଛି ଆଇରେ କ୍ରିୟାର ମୂଳ ରୂପ, ଡବଲ ଆଇରେ ରହିଛି ଶବ୍ଦର ମୂଳ ପ୍ରକୃତି, ତ୍ରିପଲ ଆଇରେ ରହିଛି ଏକ ଶୁଦ୍ଧ ରୂପ, ଆଇଭିରେ ରହିଛି ଶବ୍ଦ, ଭିରେ ରହିଛି ପ୍ରତିପାଦିକ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ। କର ଉତ୍ତର ହେଉଛି ତ୍ରିପଲ I ଏକ ଶୁଦ୍ଧ ରୂପ, ଖର ଉତ୍ତର ହେଉଛି I କ୍ରିୟାର ମୂଳ ରୂପ, ଗର ଉତ୍ତର ହେଉଛି ଡବଲ I ଶବ୍ଦର ମୂଳ ପ୍ରକୃତି, ଘର ଉତ୍ତର ହେଉଛି ଭି ପ୍ରତିପାଦିକ, ଉଁର ଉତ୍ତର ହେଉଛି I V ଶବ୍ଦ। ଆସନ୍ତୁ ଏହାର ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏହାର ପରବର୍ତ୍ତୀ ପ୍ରଶ୍ନଟି ହେଉଛି 97 ନମ୍ବର ପ୍ରଶ୍ନ, ଶବ୍ଦର ସମ୍ପର୍କିତ କ ସ୍ତମ୍ଭ ଖ ସ୍ତମ୍ଭ ସହିତ ମିଳନ କରି ଉପଯୁକ୍ତ ରୂପେ ଉତ୍ତର ବାଛି ଲେଖ। କ ସ୍ତମ୍ଭରେ ରହିଛି କରେ ବାକ୍ୟର ସର୍ବନିମ୍ନ ମୁଖ୍ୟ ଅଂଶ, ଖରେ ରହିଛି ପଦ ଓ ପଦର ମଧ୍ୟରେ ତତ୍ତ୍ୱ, ଗରେ ରହିଛି କାର୍ଯ୍ୟସୂଚକ ପଦ ପଦର ମୂଳ ପ୍ରକୃତି, ଉଁରେ ରହିଛି ଅବ୍ୟୟ ପଦ ମୂଳ ରୂପ ବା ପ୍ରକୃତି, ଉଁରେ ରହିଛି ପ୍ରତିପାଦିକ ପ୍ଲସ୍ ପ୍ରତ୍ୟୟ। ସେହିପରି ଖ ସ୍ତମ୍ଭରେ ରହିଛି ଆଇରେ ସମ୍ବନ୍ଧ ତତ୍ତ୍ୱ, ଡବଲ ଆଇରେ ରହିଛି ଧାତୁ, ତ୍ରିପଲ ଆଇରେ ରହିଛି ପଦ, ଆଇଭିରେ ରହିଛି କ୍ରିୟା, ଭିରେ ରହିଛି ପ୍ରତିପାଦିକ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି। କର ଉତ୍ତର ହେଉଛି I V କ୍ରିୟା, ଖର ଉତ୍ତର ହେଉଛି I ସମ୍ବନ୍ଧ ତତ୍ତ୍ୱ, ଗର ଉତ୍ତର ହେଉଛି ଡବଲ I ଧାତୁ, ଘର ଉତ୍ତର ହେଉଛି ଭି ପ୍ରତିପାଦିକ, ଉଁର ଉତ୍ତର ହେଉଛି ତ୍ରିପଲ I ପଦ। ଆସନ୍ତୁ ଏହାର ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି 89 ନମ୍ବର ପ୍ରଶ୍ନ। 98 ନମ୍ବର ପ୍ରଶ୍ନଟି ହେଉଛି, କ ସ୍ତମ୍ଭ ଓ ଖ ସ୍ତମ୍ଭକୁ ସଂଯୋଗ କରି ସଠିକ୍ ଉତ୍ତର ବାଛି ଲେଖ। କ ସ୍ତମ୍ଭରେ ରହିଛି କରେ ମୁଖ ନିଃସୃତ ଧ୍ୱନି ସମୂହ, ଖରେ ରହିଛି ଧ୍ୱନି ସମୂହ ଶୃଙ୍ଖଳିତ ଓ ପଦ୍ଧତିବଦ୍ଧ, ଗରେ ରହିଛି ବାକ୍ୟରେ ଶବ୍ଦ ଭାବବୋଧକ, ଘରେ ରହିଛି କ୍ରିୟାର ବିଭକ୍ତିହୀନ ବା ପ୍ରତ୍ୟୟ ଶୂନ୍ୟ, ଉଁରେ ରହିଛି ଏକାଧିକ ଅକ୍ଷର ସମୂହ ଅର୍ଥ ପ୍ରକାଶ। ଖ ସ୍ତମ୍ଭରେ ରହିଛି ଆଇରେ ଭାଷା, ଡବଲ ଆଇରେ ପଦ, ତ୍ରିପଲ ଆଇରେ ବର୍ଣ୍ଣ, ଆଇଭିରେ ଶବ୍ଦ, ଭିରେ ଧାତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ। କର ଉତ୍ତର ହେଉଛି ତ୍ରିପଲ I ବର୍ଣ୍ଣ, ଖର ଉତ୍ତର ହେଉଛି I ଭାଷା, ଗର ଉତ୍ତର ହେଉଛି ଡବଲ I ପଦ, ଘର ଉତ୍ତର ହେଉଛି ଭି ଧାତୁ, ଉଁର ଉତ୍ତର ହେଉଛି I V ଶବ୍ଦ। 5 ନମ୍ବର ବିଷୟଟି ଏଠି ସରିଯାଇଛି। ଧନ୍ୟବାଦ।